ଦେବି। ମୁଁ ଏବେ ଚାଉଳ ଏକ କପ୍ ବତୁରେଇଛି। ଆମେ ଚାଉଳ ଯେତିକି ନେବା ମୁଢିକୁ ତାର ଦୁଇ ଭାଗ ନେବା। ଚାଉଳ ମୁଁ ନେଇଛି ଏକ ଗାଲ, ଏଠି ମୁଁ ମୁଢିକି ଦୁଇ କାଟିଆ ଏଥିରେ ନେବି। ଚାଉଳ ମୁଁ ଗୋଟେ ବାଉଲ ନେଇଥିଲି, ବି ମୁଢିକି ଦୁଇ ବାଉଲ ନେଲି। ୟାକୁ ବତୁରେଇବାନି, ଆକୁ ଖାଲି ଏମିତି ଧୋଇକି ତାକୁ ବାଟିଦେବା ଆମେ। ମୁଢିକି ବତୁରେଇବିନି, ମୁଢିକି ବତୁରେଇଲେ ଅଧିକ ସିଏ ସଫ୍ଟ ହେଇଯିବ, ତେଣୁ ଆମେ ମୁଢିକୁ ସାଙ୍ଗେ ସାଙ୍ଗେ ଛାଣିକି ତାକୁ ବାଟିବାକୁ ନେବା। ବାଟିବାକୁ ନେବେ ଗ୍ରାଇଣ୍ଡର୍ର ବଡ଼ ଜାଗାରେ ନେବେ, ଛୋଟ ଇଏରେ ବାଟିବେନି। ୟାକୁ ପାଣି ବେଶୀ ଦେବେନି, ଅଳ୍ପ ପାଣି ଦେଇକି ବାଟିବେ। ଆଜି ଆମେ ବନେଇବା ମୁଢି ଚାଉଳ ଚକୁଳି, ତେଣୁ ଆମେ ଏଥିରେ ବିରି ବ୍ୟବହାର କରୁନେ। ଏହି ଚାଉଳ ଚାଉଳକୁ ଆମେ ମୁଁ ଏଇଠି ଦେଖନ୍ତୁ, ଏଥିରେ ମୁଁ ଗୋଟେ ବାଉଲ ନେଇଯାଉଛି। ଆମେ ଏଥିରେ ଗୋଟେ ବାଉଲ ଚାଉଳ ନେବା, ଏଥିରେ କିଛି ମେଥି ମୁଁ ଆଡ଼ କରୁଛି। ମେଥି ଅଳ୍ପ ଆଡ଼ କରିବେ, ବେଶୀ ପକେଇବେନି। ଅଳ୍ପ ମେଥି ପକେଇବା ଦ୍ୱାରା ଆମର ଏଇ ପିଠାଟିର ଫ୍ଲେଭର ଭଲ ଆସିଥାଏ, ତେଣୁ ଚାଉଳ ଏବଂ ମେଥିକୁ ମୁଁ ଏଥିରେ ପାଣିରେ ବତୁରେଇବି। ୟାକୁ 4-5 ଘଣ୍ଟା ପାଇଁ ବତୁରେଇ ବତୁରି ଯିବା ପାଇଁ ଆମେ ଛାଡ଼ିଦେବା। ମୁଁ ଏବେ ଚାଉଳ ଏକ କପ୍ ବତୁରେଇଛି। ଆମେ ଚାଉଳ ଯେତିକି ନେବା ମୁଢିକୁ ତାର ଦୁଇ ଭାଗ ନେବା। ଚାଉଳ ମୁଁ ନେଇଛି ଏକ ଗାଲ, ଏଠି ମୁଁ ମୁଢିକି ଦୁଇ କାଟିଆ ଏଥିରେ ନେବି। ଚାଉଳ ମୁଁ ଗୋଟେ ବାଉଲ ନେଇଥିଲି, ବି ମୁଢିକି ଦୁଇ ବାଉଲ ନେଲି। ୟାକୁ ବତୁରେଇବାନି, ଆକୁ ଖାଲି ଏମିତି ଧୋଇକି ତାକୁ ବାଟିଦେବା ଆମେ। ମୁଢିକି ବତୁରେଇବିନି, ମୁଢିକି ବତୁରେଇଲେ ଅଧିକ ସିଏ ସଫ୍ଟ ହେଇଯିବ, ତେଣୁ ଆମେ ମୁଢିକୁ ସାଙ୍ଗେ ସାଙ୍ଗେ ଛାଣିକି ତାକୁ ବାଟିବାକୁ ନେବା। ବାଟିବାକୁ ନେବେ ଗ୍ରାଇଣ୍ଡର୍ର ବଡ଼ ଜାଗାରେ ନେବେ, ଛୋଟ ଇଏରେ ବାଟିବେନି। ୟାକୁ ପାଣି ବେଶୀ ଦେବେନି, ଅଳ୍ପ ପାଣି ଦେଇକି ବାଟିବେ। ଆଜି ଆମେ ବନେଇବା ମୁଢି ଚାଉଳ ଚକୁଳି,
तेनाली आम ए विरी व्यवहार करूने ये चाउल चाउल को आम ये देखु ये मुझे गोटे बाउल नहीं जाऊँगी आम ए गोटे बाउल चाउल नवा ए कि मेथी मुड करूँ मेथी अल्प आड करी बेस पकईबेन अल्प मेथी पकवा द्वारा आमर ये पिठाटीर फ्लेवर भल आसी थाए तेना चाउल एवं मेथी को मुझे पानी बतुरे या चारु पांच घंटा बतुरे बतुरी जावाई आम छाड़ीद Yeah.